ମାଛ ଆଜି ଘରକୁ ଆଣିଥିଲି। ଚାଲନ୍ତୁ ମାଛ ସହିତ ଆଉ ଆନୁଷଙ୍ଗିକ ଆଇଟମ୍ କ'ଣ ହେଇଛି ପଚାରି ବୁଝିବେ। ହଁ ଏଇଟା ହଉଛି ମାଙ୍କର ବଢା ହେଇଛି ନା ତାଙ୍କର ଟିକେ ଅଳ୍ପ ଆଇଟମ୍ ଅଛି। ଆଜି ପଖାଳ ଖିଆଯିବ। ଫାର୍ଷ୍ଟ କଥା ପଖାଳ ଖିଆଯିବ। ତ ତା ପାଇଁ ହେଇଛି ଏଇଟା ଖମ୍ବ ଆଳୁ ଭଜା। ତାପରେ ଏଠି ରହିଲା ବନ୍ଧାକୋବି ଶାଗ ରସୁଣ ଦେଇକି ଭଜା ହେଇଛି ଛୁଙ୍କ। ଆଉ ଏଇଟା ରହିଲା ମାଛ ଛେଚା ଶୁଖିଲା ଲଙ୍କା। ଏଇଟା ମାନେ ସ୍ପେସିଫିକ୍ ଶୁଖିଲା ଲଙ୍କା ଦେଇକି ଛେଚା ହେଲେ ବେଶୀ ଟେଷ୍ଟି ଲାଗେ। ପିଆଜ ଶୁଖିଲା ଲଙ୍କା ଆଉ ରସୁଣ ପଡ଼ିକି। ଆଉ ଏଇଟା ରହିଲା ମାଛ ଭଜା ଯିଏକି ଟିକେ ପୁଡ଼ି ଯାଇଛି। ପୁଡ଼ି ନାହିଁ ମାନେ ମାଛଟା ଟିକେ କ'ଣ ହେଲା କେଜାଣି ଭାଙ୍ଗି ଗଲା ଆଉ। ତାପରେ ଏଇଟା ମାଛ ପିତ ଭଜା, ଏଇଟା ମୋର ବହୁତ ପସନ୍ଦ। ଆଉ ଏଇଟା ରହିଲା ବାଇଗଣ ବିଲାତି ବଡ଼ି ମାନେ ଚକଟା ଆଉ। ହଁ ତ ଏତିକି ରହିଲା। ଆଉ ସେପଟେ ପଖାଳ ବି ବାଢ଼ି ଦେଇଛି ମୁଁ ସେପଟେ। ତ ପଖାଳ ଖିଆଯିବ। ତ କିଏ ଖାଇବ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି ଆଉ କ'ଣ ଆମେ ଖାଇବୁ। ବହୁତ ଲେଟ୍ ହେଲାଣି। ଭୋକ ଲାଗିଲାଣି। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ସବସ୍କ୍ରାଇବ କରିଦେବେ। ଆଜ୍ଞା।